ଘଡ଼ାଇକର ମାମା। ପ୍ରଥମ ଯେତେବେଳେ ଆଶୁତୋଷ ଘଡ଼ାଇ 10ମ କ୍ଲାସ୍ କଲା, ତାର ସମର କୋର୍ସ କରିବା ପାଇଁ ମୁଁ ଗୋଟେ ଟେନସନ୍ରେ ଥିଲି। ଯେହେତୁ ମୋ ହଜବେଣ୍ଡ ବାହାରେ ରୁହନ୍ତି, ମୁଁ ମୋ ହଜବେଣ୍ଡର ଫ୍ରେଣ୍ଡକୁ ପଠେଇଥିଲି ତାଙ୍କୁ ସମର କୋର୍ସ ପାଇଁ ବୁଝିବା ପାଇଁ କଲେଜରେ। କିନ୍ତୁ ସିଏ ଏଠି ଆଡ଼ମିସନ୍ କରିଦେଇକି ପଳେଇ ଯାଇଥିଲେ। କିନ୍ତୁ ସେ ମୁଁ ବି କିଛି ବି ଜାଣିନଥିଲି। ଯେତେବେଳେ ଆଡ଼ମିସନ୍ କରି ପଳେଇ ଯାଇଥିଲେ, ଘରେ ଯାଇ ମୋତେ ଜଣେଇଲେ। ମୁଁ ସେତେବେଳେ ତାଙ୍କୁ ପଚାରିଲି, କହିଲେ, "ନା ନା, ତମେ ସେଇଠି ଆଡ଼ମିସନ୍ କରିଦେଇଛ, ତା 2 ମାସ ଆଗରୁ ଦେଖ ସେ କ'ଣ କରୁଛି।" ମୁଁ କହିଲି, "ହଉ, ଠିକ୍ ଅଛି।" ମୁଁ ବି ବହୁତ ଟେନସନ୍ ଥିଲି। ସେତେବେଳେ 2 ମାସ ସେ ଏଠି ସମର କୋର୍ସ କଲା, ମୁଁ ବହୁତ ଖୁସି ହେଇଗଲି। ମୁଁ ବହୁତ ଚିନ୍ତା କରିଥିଲି, ମାନେ ଛୁଆଟାକୁ ଛାଡ଼ିବି କେମିତି କ'ଣ, ତାର ଏତେ ଦୂର, କେମିତି ତାର ଦାୟିତ୍ୱ ପୁଣି ନେବା ମୋତେ ପଡ଼ିବ, ଯିବାକୁ ପଡ଼ିବ। ଯେହେତୁ ହଜବେଣ୍ଡ ବାହାରେ ରହୁଛନ୍ତି, ଘରେ ରହୁନାହାନ୍ତି, ସେଥିପାଇଁ ମୁଁ ବହୁତ ଚିନ୍ତା ଥିଲି। ଯେତେବେଳେ ସେ ପ୍ରଥମ ଏଠି ଆଡ଼ମିସନ୍ କଲା, କ୍ଲାସ୍ କଲା, ସେ ଫୋନ୍ ବି ସପ୍ତାହରେ ଥରେ ତାକୁ କଥା ହେବା ପାଇଁ ଫୋନ୍ ଦିଆ ହୁଏ, ସେ ଥରେ ବି ମୋତେ ଫୋନ୍ କରେନା। ମାନେ ସପ୍ତାହ ଥରେ, ଗୋଟେ ଗୋଟେ 15 ଦିନ ବି ପଳେଇଯାଏ, ସେ ମୋତେ ଫୋନ୍ କରେନା। ମୋତେ ବି ବହୁତ ଟିକେ କଷ୍ଟ ହୁଏ, କ'ଣ ପାଇଁ ଛୁଆ ଫୋନ୍ କରୁନି? ତାପରେ ମୁଁ ନା କାଶୀ ସାର୍ଙ୍କୁ ଫୋନ୍ କରି ପଚାରେ, "ସାର୍, କ'ଣ ପାଇଁ ଆଶୁତୋଷ କ୍ଲାସ୍ ଫୋନ୍ କଥା ହେଉନି ମୋ ସହିତ? ତାକୁ ଟିକେ କହିବେ, ସେ ମୋତେ ମୋ ସହିତ କଥା ହେବ।" ଯେତେବେଳେ ସେ ମୋତେ ଫୋନ୍ କରେ, ମୁଁ ତାକୁ ପଚାରେ, ତ ମୋର ତୋର କିଛି ଆବଶ୍ୟକତା ନାହିଁ, ମୋତେ ଏଠି ସବୁ କିଛି ମୁଁ ପାଉଛି, ମୋତେ ତୋ କଥା ବି ମନେ ପଡ଼ୁନି, ଆଉ ସେଥିପାଇଁ ମୁଁ ଫୋନ୍ କରୁନି, କାହିଁକିନା ମୁଁ ଏଠି ସବୁ କିଛି, ମୋର କୋଉଠି ବି ଅଭାବ ନାହିଁ, ତୁ ମୋ ପାଇଁ ଚିନ୍ତା କରନା, ତୁ ତ ବ୍ୟସ୍ତ ରହ। ମୁଁ ତ ଯାହା ଗୋଟେ ସର୍ଭିସ୍ ମ୍ୟାନ୍, ମୁଁ ଗୋଟେ ନର୍ସିଂ ଷ୍ଟାଫ୍, ସେଥିପାଇଁ ମୁଁ ବି ସମୟ ପାଏନି ତାକୁ ତା କଥାକୁ ବୁଝିବା ପାଇଁ କି ଫୋନ୍ କରିବା ପାଇଁ। କିନ୍ତୁ ସିଏ ଟୋଟାଲି ଏଠି ପୁରା ବହୁତ ଭଲରେ, ବହୁତ ଖୁସିରେ ଥିଲା। ଆଉ ଯଦି ମୋର ବି ଆଉ ଗୋଟେ ପୁଅ ଥିଲା, ମୁଁ ଯଦି ଜାଣିଥାନ୍ତି, ମାନେ କଲେଜ ବିଷୟରେ ମୁଁ ଆଗରୁ ଜାଣିଥାନ୍ତି, ତାକୁ ବି ମଧ୍ୟ ମୁଁ ଏଠି ପଢ଼େଇଥାନ୍ତି। ଯେହେତୁ ମୁଁ ଜାଣିପାରିନଥିଲି, ଆଉ ହଠାତ୍ ଜାଣିଲି, ତାପରେ ତାକୁ ଏଠି ପଢ଼େଇଲି। ସମର କୋର୍ସ 2 ବର୍ଷ ଗଲା ପରେ ପୁଣି ଏଠି ସମର କୋର୍ସ 2 ମାସ ପରେ ପୁଣି ତାକୁ ଏଠି ପଢ଼େଇଲି, +2 କଲା। କିନ୍ତୁ ସିଏ ତାର ସବୁ ଇଏରେ ସେ ବହୁତ ଉନ୍ନତି କରିଛି। କାହିଁକିନା ପାଠରେ କ'ଣ, ମୋ ସାଠରେ କ'ଣ, ସବୁ ବିଷୟରେ ତାର ବହୁତ ଉନ୍ନତି ହେଇଛି। ତାହା ତା ପାଖରୁ ମୁଁ ଯାହା ଦେଖୁଛି କି ଜାଣୁଛି, ମୁଁ ସବୁ ବହୁତ ଖୁସି। କିନ୍ତୁ ଏ କଲେଜରେ ପଢ଼େଇକି ମୁଁ ବହୁତ ଗର୍ବିତ। ଯଦି ଆଜି ସେ ଏଠି ବହୁତ, ମାନେ ବହୁତ କିଛି ସେ ଶିଖିଛି, ବହୁତ କିଛି ପରିବର୍ତ୍ତନ ତା ପାଖରେ ଆସିଛି, କେବଳ କେଜିଆଇ ପାଇଁ ଆଉ ଏଠି ଚେୟାରମ୍ୟାନ୍ ସାର୍ଙ୍କ ପାଇଁ ଆଉ ଆମର ଚିରସ୍ମିତା।